2018 ମସିହା ମେ ମାସ 5 ତାରିଖ ଦିନ ଏକ ନାବାଳିକାକୁ ଦୁଷ୍କର୍ମ ମାମଲାରେ ପଣ୍ଡାପଡ଼ା ଥାନା ଅନ୍ତର୍ଗତ ମିଶ୍ରମାଳ ଗ୍ରାମର ଟୁରି ମୁଣ୍ଡାକୁ ପସ୍କୋ କେସ୍ ତାଙ୍କ ବିପକ୍ଷରେ 354A 354B ଏବଂ ପସ୍କୋ ଆକ୍ଟର ସେକ୍ସନ୍ 8 ଦଫା ଲାଗିଥିଲା। ସେ ବିଚାରାଧୀନ ଅବସ୍ଥାରେ କାରାଗାରରେ ତାଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଶାସଙ୍ଗ ଗାଁରେ ଗତ 2017 ମସିହା ଜାନୁଆରୀ ମାସ 13 ତାରିଖରେ ସମ୍ପର୍କୀୟ 3 ବର୍ଷ 5 ମାସ ନାବାଳିକାକୁ ବଳାତ୍କାର ଓ ହତ୍ୟା ଅଭିଯୋଗରେ ଅଭିଯୁକ୍ତ ସୁନୀଲ ନାୟକକୁ ଦୋଷୀ ସାବ୍ୟସ୍ତ କରିଥିଲେ କେନ୍ଦୁଝର ADJ ଲୋକନାଥ ସାହୁ। ଘଟଣାଟିକୁ ରେଡ୍ ଫ୍ଲାଗ୍ ସହ 6 ପସ୍କୋ ଆଇନ ଅନୁଯାୟୀ ଗ୍ରହଣ କରି ଦଫା 302 363 376 370 201 ରେଡ୍ ଫ୍ଲାଗ୍ ୱିନ୍ 6 ପିକ୍ସ ଆକ୍ଟ ଅନୁଯାୟୀ ଏହାର ଶୁଣାଣି କରି ଗତ 19 ତାରିଖରେ କେନ୍ଦୁଝର ADJ ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ। ଗରିବ ସାହୁ, ସୁପରିଟେଣ୍ଡେଣ୍ଟ ଡିଷ୍ଟ୍ରିକ୍ଟ ଜେଲ୍ କେଉଁଝର। ଆଜି ଜଣେ ହାଜତ ଆସାମୀ ଟୁରି ମୁଣ୍ଡା ବୟସ 57 ବର୍ଷ ହେବ। ସେ ପୋକ୍ସୋ କେସ୍ରେ ଏଠି ଅଛନ୍ତି। ମେ 2018ରୁ ବିଚାରାଧୀନ ବନ୍ଦୀ ଘରେ ଅଛନ୍ତି। ସେ ତ ସୁସ୍ଥ ସବଳ ଥିଲେ, ସକାଳୁ ତାଙ୍କ ନିତ୍ୟକର୍ମ ବି ସାରିଥିଲେ। ପ୍ରାୟ 10:45 ବେଳକୁ ଲଞ୍ଚ ସେ ଗ୍ରହଣ କରିବା ପାଇଁ ତାକୁ ସବୁ ନେଲେ ଥାଳିବାଟିରେ, ଏବଂ ତାଙ୍କ ରୁମ୍ ଯାଇକି ଖାଇବା ପାଇଁ ବସିଲେ। ସେ ସମୟରେ ସେ ବସିଥିବା ଅବସ୍ଥାରେ ଡଲି ପଡ଼ିଲେ, ଆଉ ସାଙ୍ଗେ ସାଙ୍ଗେ ଜେଲ୍ ମେଡ଼ିକାଲ ଅଫିସର ଥିଲେ, ତାକୁ ଚେକ୍ କଲେ ଏବଂ ତାକୁ ବାହାରକୁ ରେଫର କରିଦେଲେ DHHକୁ, ଏବଂ ଇମିଡ଼ିଏଟଲି ସିଫ୍ଟ କରାଗଲା। ସେଥିରେ ଡକ୍ଟର ତାକୁ ରିସିପ୍ଟ ଡେଟ୍ ଦେଖେଇଲେ। କୁହାଯାଉଛି ଯେ ଜଣେ ଜଣଙ୍କୁ ଫାଶୀ ଦିଆଗଲା ବୋଲି ମରିଗଲେ, ସେମିତି କ'ଣ ସେମିତି କିଛି ଖବର ଅଛି କି? ନା, ଗତକାଲି ଜେଲ୍ରେ ଜଣଙ୍କୁ ଫାଶୀ ଦଣ୍ଡାଦେଶ ହୋଇଛି, ଅନ୍ୟ ଜଣେ ଆସାମୀକୁ ସୁନୀଲ ନାୟକ ତାଙ୍କ ନାଁ। ଇଏ ବି ସେ ପୋକ୍ସୋ ଆକ୍ଟ ଅଛନ୍ତି, ଶୁଣିକରି ତାଙ୍କର କ'ଣ ମନରେ ଆସିଥିବ ଆମେ ତ କହିପାରିବୁନି ସେ ଜିନିଷଗୁଡ଼ାକ। କିନ୍ତୁ ଯିଏ ଫାଶୀ ପାଇଛନ୍ତି ସେ ତ ପୋକ୍ସୋ ଆକ୍ଟରେ, ଆଉ ଯିଏ ଆଜି ବି ଯାହାର ହାର୍ଟ ଆଟାକ୍ ହେଇଥାଇପାରେ, ସନ୍ଦେହ କରାଯାଉଛି ହାର୍ଟ ଆଟାକ୍ ହେଇପାରେ, ସେ ବି ପୋକ୍ସୋ କେସ୍ରେ ଥିଲେ। ଶୁଣିକି ହାର୍ଟ ଆଟାକ୍, ସେଟା ତ ଆମେ କହିପାରିବୁନି। ସେଗୁଡ଼ାକ ଜିନିଷଗୁଡ଼ା ମେଡ଼ିକାଲ ଜିନିଷଗୁଡ଼ାକ ସେଟା ପରେ ସେ ଅନୁସନ୍ଧାନ ଜଣାପଡ଼ିବ। ଦୁଷ୍କର୍ମକାରୀ ସୁନୀଲ ନାୟକର ଫାଶୀ ଦଣ୍ଡାଦେଶ ଶୁଣି କେନ୍ଦୁଝର ଜିଲ୍ଲା କାରାଗାରରେ ଥିବା ବିଚାରାଧୀନ କଏଦୀ ଟୁରି ମୁଣ୍ଡାର ହୃଦଘାତରେ ମୃତ୍ୟୁ ଘଟିଛି। ଟୁରି ମୁଣ୍ଡା ସକାଳୁ ସେ ରହୁଥିବା ସେଲ୍ରୁ ବାହାରି ନିତ୍ୟକର୍ମ ସାରି ଖାଇ ବସିଥିବା ସମୟରେ ହଠାତ୍ ଟଳି ପଡ଼ିଥିଲେ। ତାଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।